ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନାରାୟଣ। ଆଜି ଗୋଟିଏ ରଚନା ମୁଁ ଲକ୍ଷ୍ମୀ ସରସ୍ୱତୀଙ୍କର ଏକତ୍ର ବାସ ବା ବାସ କରନ୍ତିନି ସେଇଟାକୁ ନେଇ ରଚନା କରିଛି। ସମସ୍ତେ ଦୟାକରି ଟିକେ ଏହାକୁ ଦେଖିବେ ଏବଂ ସେୟାର ସବସ୍କ୍ରାଇବ୍ କରିବେ। ମୁଁ ଆସୋସିଏଟ୍ ପ୍ରଫେସର ଇନ୍ ବଟାନୀ, ଅବସରପ୍ରାପ୍ତ ପ୍ରାଧ୍ୟାପିକା, ଉଦ୍ଭିଦ ବିଜ୍ଞାନ ବିଭାଗ। ହାତ ପାପୁଲିକୁ ଯୋଡ଼ି ଆମେ ମନ୍ତ୍ର ପଢ଼ିଥାଉ, ହାତ ପାପୁଲିକୁ ଯୋଡ଼ି ଆମେ ମନ୍ତ୍ର ପଢ଼ିଥାଉ। କରାଗ୍ରେ ବସତୀ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରାଗ୍ରେ ବସତୀ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ, କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ଏ ମନ୍ତ୍ରର ସାର ମର୍ମ, ଏ ମନ୍ତ୍ରର ସାର ମର୍ମ ଜାଣେ ନ ଜାଣେ କେ ଆଉ, ହାତ ପାପୁଲିକୁ ଯୋଡ଼ି ଆମେ ମନ୍ତ୍ର ପଢ଼ିଥାଉ, ହାତ ପାପୁଲିକୁ ଯୋଡ଼ି ଆମେ ମନ୍ତ୍ର ପଢ଼ିଥାଉ, ହାତ ପାପୁଲିକୁ ଯୋଡ଼ି ଆମେ ମନ୍ତ୍ର ପଢ଼ିଥାଉ। ଗୋଟେ କଥା ଶୁଣି ମୁଇଁ ହେଉଥାଏ ଚକିତ, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ସରସ୍ୱତୀ କରନ୍ତି ନାହିଁ ବାସ ଏକତ୍ର। ଗୋଟେ କଥା ଶୁଣି ମୁଇଁ ହେଉଥାଏ ଚକିତ, ଲକ୍ଷ୍ମୀ ସରସ୍ୱତୀ କରନ୍ତି ନାହିଁ ବାସ ଏକତ୍ର। ଲକ୍ଷ୍ମୀ ବିନା ସରସ୍ୱତୀ ବିରାଜିବେ କାହୁଁ, ହାତ ପାପୁଲିକୁ ଯୋଡ଼ି ମନ୍ତ୍ର ପଢ଼ିଥାଉ। ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ଦେଉଥିଲେ ଅନ୍ନ, ପ୍ରଥମେ ବଞ୍ଚାଇ ପାରିବା ଆମ ଜୀବନ, ତାପରେ ମା ସରସ୍ୱତୀଙ୍କ ବିଦ୍ୟାଦାନର ସମ୍ଭବ, ନହେଲେ ଅନ୍ନ ବିହୁନେ ହଂସ ଉଡ଼ି ଯାଉ, ହାତ ପାପୁଲିକୁ ଯୋଡ଼ି ମନ୍ତ୍ର ପଢ଼ିଥାଉ। ସବୁଠାରେ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ବାସ, ଏହାର ମୂଳରେ ଲୋଡ଼ା ଅଗାଧ ପ୍ରୟାସ, ଲକ୍ଷ୍ମୀ ଆଗ ପ୍ରାପ୍ତ ହେବେ ବିଦ୍ୟା ସାଧନ କରିବେ, ଲକ୍ଷ୍ମୀ ଆଗ ପ୍ରାପ୍ତ ହେବେ ବିଦ୍ୟା ସାଧନ କରିବେ, କର୍ମ ଧର୍ମ ସତ୍ୟ ସଦାଚାରେ ମନ ରହୁ, ହାତ ପାପୁଲିକୁ ଯୋଡ଼ି ମନ୍ତ୍ର ପଢ଼ିଥାଉ, ହାତ ପାପୁଲିକୁ ଯୋଡ଼ି ଆମେ ମନ୍ତ୍ର ପଢ଼ିଥାଉ, ହାତ ପାପୁଲିକୁ ଯୋଡ଼ି ମନ୍ତ୍ର ପଢ଼ିଥାଉ। ଜୟ ଶ୍ରୀ ଜଗନ୍ନାଥ। ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ଅବସରପ୍ରାପ୍ତ ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା, ଏଇଟିକୁ ସମସ୍ତେ ଟିକେ ଦେଖିବେ, ପଢ଼ିବେ, ସେୟାର ଏବଂ ସବସ୍କ୍ରାଇବ୍ ବହୁତ ପରିମାଣରେ କରିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।